ଜାଣିବେ ମାନେ ତମେ ସବୁ ଆସିଛ ନଟିଆ କୁଆଡ଼େ ଗଲା? ନା ନଟିଆ କୁଆଡ଼େ ଝାଡ଼ା ହଉଛି କ'ଣ ଝାଡ଼ା ନା ଫାଡ଼ା ହଉଛି ଡାହା ମିଛ କଥା ଗୁଡ଼ାକ ଆରେ ଛୁଟିଏ ରହିକି କୋଉଠି ବୁଲୁଥିବ ଏବେ ତାକୁ ଫୋନ୍ କଲେ ଜଣାପଡ଼ୁ ଗୋଲି ମାଷ୍ଟର କ'ଣ ଫୋନ୍ କଲେଣି ହେଲେ ସାର୍ ନମସ୍କାର ହଁ ନମସ୍କାର ଆରେ ନଟିଆ ତୁ ସ୍କୁଲ କାହିଁକି ଆସିନୁ ସାର୍ ମୋର ଝାଡ଼ା ହେଉଛି ଖାଲି ଭସ ଭସ କରି ପାଣି ବୋହିଲା ବେଳେ ହେଉଛି ଘରୁ ବାହାରି ପାରୁନି ମିଛ କଥା ତୋର ଝାଡ଼ା ଫାଡ଼ା କିଛି ହଉନି ଗାଁରେ କୋଉଠି ଯାଇକି ବୁଲୁଥିବୁ ନହେଲେ ବଳ ବାଡ଼ଉଥିବୁ ନାଇଁ ସାର୍ ସତରେ ଝାଡ଼ା ହେଉଛି ଆପଣଙ୍କ ବିଦ୍ୟାରାଣୀ ପକଉଛି ମୁଁ ତ ଘରେ ଅଛି ଆପଣ ଯୋଉ ପାଠ ପଢିବାକୁ ଦେଇଥିଲେ ମୁଁ ସବୁ କରୁଛି କୋଉ ପାଠ ସବୁ କରୁଛୁ ସାର୍ ସାହିତ୍ୟ ଗଣିତ ଇଂରାଜୀ ସବୁ ପଢୁଛି ହଉ ଠିକ ଅଛି ତୁ ଯୋଉଦିନ ସ୍କୁଲ ଆସିବୁ ଘରେ କଣ କଣ ସବୁ କରିଛୁ ସବୁ ନେଇକି ଆସିବୁ ହେଲା ହଁ ସାର୍ ମନେ ରହିଲା ତ କଣ କରିବୁ କଣ କରିବୁ ହଁ ସାର୍ ମୋର ସବୁ ମନେ ରହିଲେ ଗୋଟି ଗୋଟି କି ଯାହା ଯାହା ମୁଁ ଘରେ କରୁଥିବି ସବୁ ସ୍କୁଲକୁ ନେଇକି ଯିବି ହଉ ଫୋନ୍ ରଖ ତୋର ଝାଡ଼ା କମିଲା ହଁ ସାର୍ ମୋର ଝାଡ଼ା ପୁରା କମିଗଲା ତତେ କହିଥିଲି ଘରେ ଯାହା ସବୁ କରିଥିବୁ ନେଇକି ଆସିବୁ ଆଣିଛୁ ହଁ ସାର୍ ସବୁ ଆଣିଛି ଆଣ ଦେଖା ମୋତେ ହଁ ସାର୍ ଦେଖନ୍ତୁ ଏଇଟା ହଉଛି ଗଣିତର ଖାତା ଏଇଟା ହଉଛି ସାହିତ୍ୟର ଖାତା ଆଉ ଏଇଟା ହଉଛି ଇଂରାଜୀର ଖାତା ତୁ ତାହେଲେ ସତରେ ପଢୁଥିଲୁ ଭେରି ଗୁଡ୍ ସାରେ ସାରେ ଆଉ ଗୋଟେ ଜିନିଷଟେ ବି ଆଣିଛି ଏଇ ଟିଫିନରେ ଅଛି କଣ ମୋ ପାଇଁ ଖାଇବାକୁ ଆଣିଛୁ ବା ମତେ ଭାରି ଭୋକ ହଉଥିଲା ନିଅନ୍ତୁ ସାରେ ମୋ ପ୍ୟାଣ୍ଟ ସାର୍ଟ ନଷ୍ଟ କଲୁ ମୋ କ୍ଲାସ୍ ରୁମ୍ ଗନ୍ଧିଆ କଲୁ ମୁଁ ତତେ ଛାଡ଼ିବିନି ଆଜି ହରେ ଛାଡ଼ିଦେଉ ସାର୍ ସାର୍ ମୋର କଣ ଭୁଲ ସାର୍ ମୁଁ ତ ଆପଣଙ୍କ କଥା ମାନିଛି ଆପଣ ଯାହା କହିଲେ ମୁଁ ସେଇଆ କଲି କଣ ମୁଁ କହିଲି ତୁ କଣ କଲୁ ସାର୍ ଆପଣ ତ କହିଲେ ଘରେ ଯାହା ଯାହା ସବୁ କରିଥିବୁ ନେଇକି ଆସିବାକୁ ମୁଁ ତ ଗଣିତ ସାହିତ୍ୟ ଇଂରାଜୀ ଯାହା କରୁଥିଲି ଦେଖେଇଲି ଆଉ ମୋର ଝାଡ଼ା ହଉଥିଲା ବୋଲି ଦିନ ରାତି ଝାଡ଼ା ବି କରୁଥିଲି ତେଣୁ ତାକୁ କେମିତି ନ ଆଣିଥାନ୍ତି ଝାଡ଼ା କିଏ କ'ଣ କୋଉଠିକି ନେଇକି ଯାଏ ପଳାଠୁ ତୋ ଝାଡ଼ା ନେଇକି ଯା ତୋ ଘରେ ଯା Thank you.